ସେପଟେ ସମୁଦ୍ର ମଝିରେ 15 ପରିବାର ବାତ୍ୟା ଦାନାକୁ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ତତ୍ପର ଥିବାବେଳେ ସମୁଦ୍ର ମଝିରେ 15 ପରିବାର ଫସିଛନ୍ତି। ଆଉ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରି ପାଖରେ ଥିବା ସୁବର୍ଣ୍ଣପୁର ଦ୍ୱୀପରେ 15 ପରିବାର ବିପଦ ସଙ୍କୁ ଅବସ୍ଥାରେ ଥିବାବେଳେ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ଉଦ୍ଧାର କରିପାରିନି। ବିଦ୍ୟୁତ ସେବା ପାନୀୟ ଜଳ ସମେତ କୌଣସି ସୁବିଧା ବି ନାହିଁ ତାଙ୍କ ପାଖରେ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ସମୁଦ୍ର ମଝିରେ 15 ପରିବାର ଫସି ରହିଛନ୍ତି। ଯଦିଓ କୁହାଯାଇଥିଲା ଯେ 22 ତାରିଖ ସୁଦ୍ଧା ସମସ୍ତେ ଫେରି ଆସିବେ ଯେମିତି କୂଳକୁ, କିନ୍ତୁ ତାପରେ ବି 15 ପରିବାର ସମୁଦ୍ର ମଝିରେ ଫସି ରହିଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ତତ୍ପର ଥିବାବେଳେ ବି ତାଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନି। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଅଜିତ, ଜାଣିବାକୁ ଚାହିଁବି 15 ପରିବାର ସମୁଦ୍ରରେ କେମିତି ଫସିକି ରହିଛନ୍ତି? ଦେଖନ୍ତୁ, ରାଜଶ୍ରୀ କହିବାକୁ ଗଲେ ଯୋଉ ଅଛି ତାଳସାରି ଠାରୁ 2 କିଲୋମିଟର ଦୂରରେ ହଉଛି ସୁବର୍ଣ୍ଣପୁର ଦ୍ୱୀପ। ଯୋଉ ସୁବର୍ଣ୍ଣପୁର ଦ୍ୱୀପରେ 15 ପରିବାର ସେମାନେ ଦୈନନ୍ଦିନ ମାଛ ଧରିବା ପାଇଁକି ସେମାନେ ସେଠାରେ ରହିଥାନ୍ତି ଏବଂ ଦିନରେ ମାଛ ଧରନ୍ତି ଏବଂ ରାତିରେ ମଧ୍ୟ ସେଠି ବସବାସ କରନ୍ତି। ସେଠି 15 ପରିବାର ଆଜକୁ 3 ରୁ 4 ବର୍ଷ ଧରି ସେଠି ବସବାସ କରୁଛନ୍ତି। ପ୍ରଶାସନ ତାଙ୍କର ଯଦି ବା ଖବର ଅଛି, ଯେହେତୁ ସଠିକ ଆକଳନ କରାଯାଇନାହିଁ ସେଥିପାଇଁ ପ୍ରଶାସନ ତାକୁ ବାତ୍ୟା ସଂସ୍ଥାକୁ ନିଆଯାଇନାହିଁ। ତଥାପି ସେଟାକୁ ଯିବା ପାଇଁ ହେଲେ ଡଙ୍ଗା କିମ୍ବା 6 ଘଣ୍ଟାକୁ ଯୋଉ ଜୁଆର ଭଟ୍ଟା ସମୟ ହିଁ ଯିବା ପାଇଁ ପଡେ। କାରଣ ଉଦୟପୁର ଏବଂ ତାଳସାରି ବେଳାଭୂମି ଠାରୁ ଆନୁମାନିକ 3 କିଲୋମିଟର ଦୂରରେ ସୁବର୍ଣ୍ଣ ଦ୍ୱୀପ ବୋଲି ଗୋଟେ ଜାଗା ଅଛି। ସେଇ ଦ୍ୱୀପରେ ହିଁ ସେମାନେ ରହୁଛନ୍ତି, 15 ପରିବାର ରହୁଛନ୍ତି। ସେମାନେ ମତ୍ସ୍ୟଜୀବୀ ଏବଂ ସେମାନେ ମାଛ ଧରିବା ପାଇଁ ଯାଆନ୍ତି ଏବଂ ମାଛ ବିକିକି ପରିବାର ପ୍ରତିପୋଷଣ କରନ୍ତି। ସେମାନଙ୍କ ଘର ଯଦି କହିବାକୁ ଗଲେ ସୁରନଗର ଏବଂ ଅନ୍ୟାନ୍ୟ ଅଞ୍ଚଳରେ, କିନ୍ତୁ ସେମାନେ ସେଠି ଆଜକୁ 2 ରୁ 3 ବର୍ଷ ଧରି ରହୁଛନ୍ତି। ପ୍ରଶାସନ ପାଖରେ ଯଦି ବା ଖବର ଅଛି, କିନ୍ତୁ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନି। କାରଣ ଆଜି ଏବଂ ଗତକାଲି ଯେହେତୁ ପାଣି ଭରି ରହିଥିଲା ଏବଂ ଡଙ୍ଗାର ଯାତାୟାତ ମଧ୍ୟ ଅସୁବିଧା ଥିଲା, ତାକୁ ଆମେ ଯୋଗାଯୋଗ କରୁଛୁ। ଜିଲ୍ଲା ପ୍ରଶାସନ ବି ତ ଲାଗିଛି, ବ୍ଲକ ପ୍ରଶାସନ ଲାଗିଛନ୍ତି ତାଙ୍କୁ ସେଠୁ ବାହାର କରିବା ପାଇଁ। କଣ ପ୍ରଚେଷ୍ଟା ଦେଖୁଛନ୍ତି, କେମିତି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି? ଦେଖନ୍ତୁ, ଯେହେତୁ ସଠିକ ଆକଳନ ହୋଇନି କେଉଁ ଜାଗାରେ ଲ୍ୟାଣ୍ଡଫଲ କରିବ ଏବଂ ଯେହେତୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ସୁବର୍ଣ୍ଣପୁର ଦ୍ୱୀପ, ସେମାନଙ୍କୁ ଖବର ଦିଆଯାଇଛି, କିନ୍ତୁ ସେମାନେ ତାଙ୍କର ଯେହେତୁ ସମସ୍ତ ଜିନିଷ ସେଠି ରଖିଛନ୍ତି ଏବଂ ସେମାନେ ଆସିବା ପାଇଁ ମଧ୍ୟ ନାରାଜ ବୋଲି ଯାହା ଆମକୁ ପିଓ କହୁଥିଲେ ଏବଂ ଆମେ ବିଡିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ କହୁଥିଲେ ତୁରନ୍ତ ତାକୁ ଅଣାଯିବ। ବାତ୍ୟା ଆରମ୍ଭ ହେଲା ମାତ୍ର ଆସନ୍ତାକାଲି ହିଁ ତାକୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ ବୋଲି ଆମକୁ ଭଗରାଇ ବିଡିଓ ଏବଂ ତାଙ୍କ ଆଶ୍ରୟସ୍ଥଳୀ ଯାହା ଆମେ ଦେଖୁଛୁ ଅଜି, ତାହା ତ ବେଶ ବିପଦପୂର୍ଣ୍ଣ। ଯଦି ବାତ୍ୟା ଯେଉଁଠି ବି ହିଟ୍ କରୁ ଉପକୂଳରେ ତ ତାର ପ୍ରଭାବ ଦେଖେଇବ, କିଛି ନହେଲେ 100 ରୁ 120 କିଲୋମିଟର ବେଗରେ ପବନ ତ ବୋହିବ କମ୍ ସେ କମ୍ ଲ୍ୟାଣ୍ଡଫଲ ସମୟରେ। ଏବଂ ସେଭଳି ସ୍ଥଳେ ଇଏ ବାସସ୍ଥଳୀ ଆଦୌ ସୁରକ୍ଷିତ ନୁହେଁ ଅଜିତ, କାହିଁକି ସେମାନେ ବୁଝୁନାହାନ୍ତି ଏବଂ ତାଙ୍କୁ ସଚେତନ କରିବା ପାଇଁ କଣ ପ୍ରଚେଷ୍ଟା? ଦେଖନ୍ତୁ, ତାଙ୍କୁ ଭଗରାଇ ବିଡିଓ ପିଓଙ୍କ ମାଧ୍ୟମରେ ଯୋଗାଯୋଗ କରିଥିଲେ, ମାତ୍ର ଯେହେତୁ ସେମାନେ ଦୀର୍ଘ 3 ବର୍ଷ ଧରି ରହୁଛନ୍ତି ଏବଂ ସେମାନେ ଅସ୍ଥାୟୀ ଘରେ ରହିଛନ୍ତି ଏବଂ ଯେହେତୁ ପବନ ଆରମ୍ଭ ହେଇନି କି ବର୍ଷା ଆରମ୍ଭ ହେଇନି, ଆସନ୍ତାକାଲି ସେ ଆଣିବେ ବୋଲି ଆମକୁ ବିଡିଓ ଭଗରାଇ ସୂଚନା ଦେଇଛି ଏବଂ ତୁରନ୍ତ ତାକୁ ଉଦ୍ଧାର କରାଯିବ। ଯଦି ନ ଆସନ୍ତି ଜବରଦସ୍ତି ଉଦ୍ଧାର କରାଯିବ, କାରଣ ଗତ 2021 ମସିହାରେ ମଧ୍ୟ ତାକୁ ଅଣାଯାଇଥିଲା ଏବଂ ସେଠାରେ ଯେହେତୁ ସେ ଅସ୍ଥାୟୀ ଘରେ କରୁଛନ୍ତି ଏବଂ ସେଠି ପଲିଥିନ ଘରେ ରହୁଛନ୍ତି, ସେମାନେ ହେଉଛନ୍ତି ମତ୍ସ୍ୟଜୀବୀ ଗରିବ ଲୋକ, ସେମାନେ ମାଛ ଧରିକି ହିଁ ତାଙ୍କର ପରିବାର ପ୍ରତିପୋଷଣ। ଏବଂ ଯେହେତୁ ବାତ୍ୟା ଆସୁଛି ଏବଂ ବଙ୍ଗୋପସାଗରରେ ହିଁ ବାତ୍ୟା କୋଉଠି ନା କୋଉଠି ସୃଷ୍ଟି ହେଇଛି ଏବଂ ଇଏ ଅବପାତର ରୂପ ନେବ, ତାପରେ ଯଦି ଆମେ ଦେଖିବା ତେବେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଇଏ ପରିଣତ ହେବାକୁ ଯାଉଛି ଏବଂ ସେହି ସମୟରେ ଯେତେବେଳେ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିବ, ପବନର ବେଗ ଖୁବ୍ ଅଧିକ ରହିବ ଖାସ କରି ସମୁଦ୍ର କୂଳରେ, ସେଭଳି ଜାଗାରେ ସେମାନେ କେମିତି କେବଳ ପଲିଥିନରେ ଯେଉଁ ଘର କରିଛନ୍ତି ସେଠି ସେମାନେ ରହିପାରିବେ? ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।